ହେଉଛି କମ୍ପିଟିସନ୍ ଯୁଗ। ଏ କମ୍ପିଟିସନ୍ ଯୁଗରେ ଆମକୁ ସମସ୍ତଙ୍କ ଠାରୁ ବେଷ୍ଟ ହେବା ପାଇଁ ପଡ଼ିବ। ବେଷ୍ଟ ହେଲେ ଯାଇ ଆମେ ନିଜର ସଫଳତାରେ ପହଞ୍ଚି ପାରିବା, ନଚେତ୍ ଆମେ ସମସ୍ତଙ୍କ ଠାରୁ ପଛରେ ରହିଯିବା ଏବଂ ସମସ୍ତେ ଆମଠାରୁ ଆଗେଇ ଯିବେ। ଆମକୁ ବେଷ୍ଟ ହେବା ପାଇଁ ହେଲେ କ'ଣ କରିବା ପାଇଁ ପଡ଼ିବ ନା, ଆମକୁ କାଲିର କାମ ଆଜି କରିବା ପାଇଁ ପଡ଼ିବ ଏବଂ ଆଜିର କାମ ଏବେ କରିବା ପାଇଁ ପଡ଼ିବ। କିନ୍ତୁ ଆମେ କ'ଣ ସେୟା କରୁଛୁ? କରୁନୁ। ଆମକୁ ଯଦି ବିଦ୍ୟାଳୟରେ ସାର୍ କହୁଛନ୍ତି, "ପିଲାମାନେ, ପରୀକ୍ଷା ପହଞ୍ଚି ଆସିଲାଣି, ତୁମେମାନେ ସମସ୍ତେ ପଢ଼ାପଢ଼ି ଆରମ୍ଭ କରିଦିଅ, ମନ ଦେଇକି ପଢ଼", କିନ୍ତୁ ଆମେ ସେୟା କରୁନୁ। ଘରକୁ ଆସିଲା ପରେ, "ଆଜି ମୋତେ ନିଦ ଲାଗୁଛି, ମୁଁ ଶୋଇପଡ଼େ, କାଲିଠାରୁ ମୁଁ ପଢ଼ିବି।" କାଲି ଆସିଲା ବେଳକୁ କହୁଛୁ, "ଆଜି ମୋତେ ନିଦ ଲାଗୁଛି, ମୁଁ ଶୋଇପଡ଼େ, କାଲିଠାରୁ ପଢ଼ିବି।" ଏମିତି ଆମର ପରୀକ୍ଷା ପହଞ୍ଚି ଆସୁଛି, କିନ୍ତୁ ଆମେ ପଢ଼ିପାରୁନୁ। ତାପରେ ଆମେ ବ୍ୟସ୍ତ ହୋଇ ପଡ଼ୁଛୁ, "ଭଗବାନ, କାଲି ପରୀକ୍ଷା ଅଛି, ମୁଁ ତ କିଛି ପଢ଼ିନି, ମୁଁ କ'ଣ କରିବି?" ଯଦି ଆମେ ଆଗରୁ ସାର୍ଙ୍କ କଥା ମାନିଥାନ୍ତୁ, ପଢ଼ିଥାନ୍ତୁ, ତାହେଲେ କ'ଣ ଆମକୁ ଡର ମାଡ଼ିଥାନ୍ତା କି? ନାହିଁ। ତେଣୁକରି ଆମକୁ ସମସ୍ତଙ୍କ ଠାରୁ ବେଷ୍ଟ ହେବା ପାଇଁ ପଡ଼ିବ, ବେଷ୍ଟ ହେବା ପାଇଁ ପଡ଼ିବ, ନହେଲେ ଆମେ ଆଗେଇ ପାରିବା ନାହିଁ। ସମସ୍ତେ ଆମଠାରୁ ଆଗେଇ ଯିବେ। ବେଷ୍ଟ ହେବା ପାଇଁ ହେଲେ ଆମକୁ କ'ଣ କରିବା ପାଇଁ ପଡ଼ିବ ନା, କାଲିର କାମ ଆଜି କରିବା ଏବଂ ଆଜିର କାମ ଏବେ କରିବା। ଭାବୁଛି ଆପଣ ସମସ୍ତଙ୍କୁ ମୋର ଏଇ ଛୋଟ ମୋଟିଭେସନାଲ୍ ଥଟ୍ଟି ବହୁତ ବହୁତ ଭାବରେ ମୋଟିଭେଟ୍ କରିଥିବ। ରହୁଛି, ନମସ୍କାର।